କୋଉ ଜାଗାରେ? ଠିକ ଯାଜପୁର ପଛକୁ। ମରଣ ହେଲାଣି ଝେଡା ଖିଆ। ତୁ ତୁ କଣ କୋଉଠି ଶୋଇଥିଲୁ? ତୁ ବାଡିପଡା କୋଉ ମାଇକିନା ପାଖରେ ପଇଥିଲୁ? ସେ ଟ୍ରକ ତଳେ ଆମ ପାମ୍ପଡ଼ ଦେହରେ ପାଣି ପଶିଗଲା। କଣ ଆଁ? ପାଲ କେମିତି ତୋର ମଝିରୁ ଚିରିଲା? ନୁଙ୍ଗି ଘରେ ଦେଲୁନୁ ଯୋଉ କଣିଖିଆ। କହିଲା ପାଲ ଚିରି ଯାଇଥିଲା, ପାଣି ପଶିଗଲା। ଗଲା ଯାଇ ତ ବର୍ତ୍ତମାନ 4 ଲକ୍ଷ ଟଙ୍କାର ପାମ୍ପଡ଼ରେ ପାଣି ପଶିଗଲା ମର। ଦେଖ, ବର୍ତ୍ତମାନ ହିସାବ ହଉଛି। ଖାତା କାହିଁ? ହଁ, ଯୋଗଣୀ ଖାଇ ଏଠି ଛୁଆ ଝାଡା ବଇଛି, କିଏ ଚିତ୍ର କଲା? ତତେ ଖାତା ଦେଲେ ବାରମ୍ବାର ଚିତ୍ର କରି ଆଣୁଛୁ। 4 ଲକ୍ଷ ଟଙ୍କାର ପାମ୍ପଡ଼ କଣ ହେଲା? ଯାଇଥିଲା, ନଷ୍ଟ ହେଇଗଲା। ବର୍ତ୍ତମାନ 4 ଲକ୍ଷ କେତେକାରେ ପାଣି ପଶିଛି, କେତେକାରେ ପଶିନି, ତାକୁ ସବୁ ନେଇ ଆସିବା। ନେଇ ଆସି ଶୁକେଇବା, ଶୁକେଇକି ତାକୁ ଛାଣିଦବା। ଗୋଟେ କାମ କରିବା, ତାକୁ ଛାଣିଦବା। ଘରେ ଘରେ 20 କିଲୋ ଲେଖା, 10 କିଲୋ ଲେଖା ନେଇ ଛାଣିଦବ। ଛାଣି ଦେଲା ପରେ ସେ ଯୋଉ ପାମ୍ପଡ଼ ହେଲା, ତାକୁ ବେତାରେ ପୁରେଇ ବିକିବା। ଆଉ କଣ, ଗାଁରେ ବୁଲେଇକି। ତୋର ଯୋଉ ସାଇକେଲ ଅଛି, ଯୋଉ ସାଇକେଲ ଦେଇଥିଲେ ଆମକୁ, ଛୁଆଙ୍କ ସାଇକେଲ ସବୁ ଦଶମରେ ଯୋଉ ମିଳିଛି, ସେଇଆକୁ ନେଇ